ଭଗବାନ ଆମରି ଭିତରେ ଅଛନ୍ତି, ଏଇ ହୃଦୟ କନ୍ଦରରେ ଅଛନ୍ତି, ଆଉ ସେଇଠି ତ ଅଛନ୍ତି, ସେଇଠି ଜାଗ୍ରତ ହେଲେ ଆଉ ଆମେ ଅନୁଭବ କରିବା। ଦେଖି ନପାରିବା, କିନ୍ତୁ ଅନୁଭବ କରିବା ଯେ ଭଗବାନ ଆମ ଭିତରେ ଅଛନ୍ତି। ଆପଣ କେବେ ଆମେ ଅନୁଭବ କେମିତି କରିବୁ? ଯଦି ଆପଣଙ୍କର ପ୍ରଭୁଙ୍କ କଥା ଭାବିଲା ବେଳକୁ ଲୋମ ମୂଳ ଟାଙ୍କୁରି ଉଠିବ, ରୋମାଞ୍ଚ, ତାହେଲେ ଆପଣ ଜାଣିବେ ଭଗବାନ ମୋ ଭିତରେ ଅନୁଭବ ହେଲେ। ଆଖିରୁ ଅଶ୍ରୁ ବହିଗଲା, ପ୍ରେମାଶ୍ରୁ, ଜାଣିବେ ଭଗବାନ ବର୍ତ୍ତମାନ ମୋ ଭିତରେ ଜାଗ୍ରତ ହେଲେ। ଯଦି ଆମ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଲା, ତାହେଲେ ବି ଭଗବତ ସତ୍ତା ଜାଗ୍ରତ ହେଲା ବୋଲି ଜାଣିବେ। ଯଦି ମେରୁଦଣ୍ଡରେ ଯଦି ଗୋଟିଏ ପିମ୍ପୁଡ଼ି କାମୁଡ଼ିଲା ଭଳି ଗୋଟେ ଅନୁଭବ ହବ, ତାହେଲେ ଭଗବତ ସତ୍ତା ଜାଗ୍ରତ ହେବେ। ଯଦି ନାମ କରୁ କରୁ ମୂର୍ଚ୍ଛା ଚାଲିଗଲ, ତାହେଲେ ଭଗବାନଙ୍କର ସତ୍ତା ଜାଗ୍ରତ ହେଲା। ଦେହ ଯଦି ରଙ୍ଗ ବଦଳିଗଲା, ତାହେଲେ ବି ଭଗବତ ସତ୍ତା ଜାଗ୍ରତ ହେଲା। ତେଣୁ ଭଗବାନ ଜାଗ୍ରତ ହେବେ, ଆପଣ ନିଜେ ଅନୁଭବ କରିପାରିବେ। କିଛି ନହେଲେ ବି ଆପଣଙ୍କ ମନ ଭିତରେ ଏମିତି ଗୋଟେ ଭାବ ସୃଷ୍ଟି ହେଲା, ଆପଣ ଧ୍ୟାନରେ ବା ନାମରେ, କୀର୍ତ୍ତନରେ, ମାନେ ସମ୍ପୂର୍ଣ୍ଣ ଭାବରେ ଆଉ ଧ୍ୟାନ ଭାଙ୍ଗିବାକୁ ଇଚ୍ଛା ହେବନି, ନାମ ବନ୍ଦ କରିବାକୁ ଇଚ୍ଛା ହେବନି, କୀର୍ତ୍ତନ ବନ୍ଦ କରିବାକୁ ଇଚ୍ଛା ହେବନି। ଏଇ ଯେଉଁ ଇଚ୍ଛା ଶକ୍ତିଟା ସୁଦୃଢ଼ ହେଇଯିବ, ତାହା ହିଁ ଭଗବତ ଅନୁଭବ, ଭଗବାନଙ୍କର ଜାଗ୍ରତ। ମୁଁ ଦେଖିଛି ଜଗନ୍ନାଥଙ୍କୁ, ମୁଁ ଦେଖିଛି ମୋ ଗୁରୁଙ୍କୁ, ମୁଁ ଦେଖିଛି ମୋର ଇଷ୍ଟଦେବ ଅନନ୍ତଙ୍କୁ, ମୋର କଳ୍କୀ ତତ୍ତ୍ୱ ସରିଗଲା। ତେବେ ସଜ୍ଜନ, ସମୟ ତ ହେଇଯାଉଛି। ବୈକୁଣ୍ଠ କହିଲେ, ସୁମନା ମନୁ ତେଜ ତାର କାମନା, ଆଉ ତା ମୂରତିରେ ମତି ମଜାନା। ଆରେ, ଆଉ କାହା ମୂରତିରେ ଆମେ ମଜିବୁ? ଇଏ ତ ବଡ଼ ଅଡ଼ୁଆ କଥା ହେଲା। ବୈକୁଣ୍ଠିଆ ଗୋଟାଏ ଭାବରେ କହିଲେ, ତା ମାନେ ସିଏ କ'ଣ କହିଲେ ତାଙ୍କୁ ଛାଡ଼ି ଯାଇକିରି ଆଉ କୁଆଡ଼େ ପଳା? ନାଇଁ, ତାଙ୍କରି ମାନେ ଅଭିମାନାତ୍ମକ ସଙ୍ଗୀତ। ଯେମିତି ଗୋଟେ ଆମର ରାଧାକୃଷ୍ଣ ରାହାସର ଗୋଟେ କଥା, ରାଧା ଏମିତି ଅଭିମାନ କଲେ, କହିଲେ ମୁଁ ଆଉ ତାଙ୍କ ମୁହଁ ଚାହିଁବିନି। ମୁହଁ ଚାହିଁବିନି ତ କହିଲେ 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 ମୁଁ ବୋଲି ଆକାଶରେ କଳା ମେଘକୁ ଦେଖିବିନି, କାରଣ ସେ କୃଷ୍ଣଙ୍କ ବର୍ଣ୍ଣ କଳା, ତାକୁ ଦେଖିବିନି। ଶେଷକୁ କହିଲେ, ତମେ ସବୁ ଆଖି ବୁଜ। ଏ ଆଖି କାହିଁ ବୁଜିବୁ? ନା, ଆଖିରେ ଗୋଟେ କଳା ଦୋଳା ଅଛି, ତାକୁ ବି ମୁଁ ଅନେଇବିନି। ଏଇଭଳି ଭାବରେ ଭକ୍ତ ବା ଆମର ମହାପୁରୁଷମାନେ ଠାକୁରଙ୍କୁ ଏଇଭଳି ଭାବରେ ଦେଖିଛନ୍ତି। ସେଠି କ୍ରୋଧ ନାହିଁ ନା ସେଠି ପରିତ୍ୟାଗର କଥା ନାହିଁ। ବୈକୁଣ୍ଠିଆର ଭଲ ପାଇବାର ସଙ୍ଗୀତ ହେଉଛି କୃଷ୍ଣ ପ୍ରେମର କଥା। ଏଇ ହେଉଛି କଥା। ତେ ମଧୁ କ'ଣ କହିଲେ? ହୁଏ ସର୍ବ ତବ ଇଚ୍ଛାରେ ହେ ଦେବ, ଯେ ଭାବେ ଯେ ଭାବେ ସେ ଭାବେ ତାର, ଇଏ ବିଚିତ୍ର ଭାବ କିଏ ବା ବୁଝିବ? ମଧୁ ବାସେ ଭକ୍ତ ବୁଝେ କେବଳ। ଭାବଟା କେମିତିଆ ଜିନିଷ, ତାକୁ କ'ଣ ସମସ୍ତେ ବୁଝିପାରିବେ? ଭାଗବତରେ କ'ଣ କହିଲେ? ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗବତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗବତ ଭାବେ ମୁଁ ବନ୍ଧନ। ତେଣୁ ଭାବ ବିନା ଭଗବାନ ବନ୍ଧନ ହେଇ ପାରିବେ ନାହିଁ। ତେଣୁ ଭାବକୁ ସେ ଗ୍ରହଣ କରନ୍ତି ବୋଲି ତାଙ୍କର ନାଁ ହେଉଛି ଭାବଗ୍ରାହୀ। ସେ ସେଥିପାଇଁ ଭକ୍ତର ସେ ହେଉଛନ୍ତି ଭଗବାନ। ଭାବଟା କେମିତିକିଆ, ତାକୁ କେବଳ ଭକ୍ତ ହିଁ ବୁଝିପାରିବ। ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।